ବରଗଡ଼ ଜିଲ୍ଲାରେ ଏବେ କରୋନା ହୁ ହୋଇ ବଢ଼ିଲାଣି। ଆମେ ଯେଉଁ ଆଜି ସକାଳେ ଦୃଶ୍ୟ ଦେଖାଉଥିଲୁ ତାହା ହେଉଛି ବରଗଡ଼ ସୋହିଲା ବ୍ଲକ ଅନ୍ତର୍ଗତ ଲୋହରାଚଟି, ଯେଉଁଟାକି ଆଜି ଯେଉଁ ରାୟପୁରକୁ କନେକ୍ଟ କରୁଛି। ଏବଂ ରାୟପୁରରେ ଯେଉଁ ଆପଣ ଜାଣିଛନ୍ତି ଯେ ଆଜି 9 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ 10 ଦିନ ପର୍ଯ୍ୟନ୍ତ ଏବେ ଲକଡାଉନ୍ ଜାରି କରାଯାଇଛି। ତ ବରଗଡ଼ ଜିଲ୍ଲାରେ ଯେଉଁ 3 ଦିନ ଆଗରୁ ଯେଉଁ ସମୀକ୍ଷା ବୈଠକ କରାଯାଇଥିଲା, ଯେତେବେଳେ ଆସିଥିଲେ କୋଭିଡ୍ ପର୍ଯ୍ୟବେକ୍ଷକ ଯେତେବେଳେ ଆସିଥିଲେ ସେ ସେତେବେଳେ କହିଥିଲେ ଯେ ଯେଉଁ ସୀମାବର୍ତ୍ତୀ ଅଞ୍ଚଳ ରହିଛି ତାକୁ ସିଲ୍ କରାଯିବ, ତା ଉପରେ କଡ଼ା ନଜର ରଖାଯିବ। ଏବଂ ଯେଉଁମାନେ ଯିବା ଆସିବା କରୁଛନ୍ତି, ରାୟପୁରକୁ ଯିବା ଆସିବା କରୁଛନ୍ତି, ଛତିଶଗଡ଼ ସୀମାକୁ ଯିବା ଆସିବା କରୁଛନ୍ତି, ତାଙ୍କର ଡାଟାବେସ୍ଟା ରଖାଯିବ। କିନ୍ତୁ ତାହା ସମ୍ପୂର୍ଣ୍ଣ ଭାବରେ ଭୁଶୁଡ଼ି ପଡ଼ିଛି। ଆମେ ଯେଉଁ ଚିତ୍ର ଦେଖାଉଥିଲୁ ସୋହିଲା ଅନ୍ତର୍ଗତର ଚିତ୍ର, ଆମେ ଯେତେବେଳେ ସେଠାରେ ପହଞ୍ଚିଲୁ କୌଣସି ବ୍ୟକ୍ତି ମଧ୍ୟ ସେଠାରେ ଉପସ୍ଥିତ ନଥିଲେ, ନା କୌଣସି ଗୋଟେ ମେଡ଼ିକାଲ କର୍ମଚାରୀ ଉପସ୍ଥିତ ଥିଲେ, ନା କୌଣସି ଗୋଟେ ପୋଲିସ ବିଭାଗ ତରଫରୁ କେହି ମଧ୍ୟ ଉପସ୍ଥିତ ନଥିଲେ। ଆମେ ଏବେ ବର୍ତ୍ତମାନ ଅଛୁ ବରଗଡ଼ ଜିଲ୍ଲାର କୋର୍ଟର ଛକରେ। ଆପଣ ଦେଖିପାରୁଥିବେ କିଭଳି ଭାବରେ ଲୋକ ଯିବା ଆସିବା କରୁଛନ୍ତି, ଏଠାରେ ଏବେ ବି ଜନଗହଳି ଲାଗି ରହିଛି। ସରକାର କହୁଛନ୍ତି ଯେ ଆମେ ଲୋକଙ୍କୁ ସଚେତନ କରୁଛୁ, କିନ୍ତୁ ଲୋକ ସଚେତନ ହୋଇପାରୁନାହାନ୍ତି। ଆମେ କିଛି ଲୋକଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ଯେହେତୁ ଦେଖୁଛନ୍ତି ଆପଣ ବଢ଼ି ଚାଲିଛି ଦିନକୁ ଦିନ, ଏବେ କୋଭିଡ୍ ବଢ଼ି ଚାଲିଛି ବରଗଡ଼ ଜିଲ୍ଲାରେ, ଆଜି ମଧ୍ୟ 48 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ଯେଉଁ କଥା କହୁଛି ଆମେ ଲୋକଙ୍କୁ ସଚେତନ କରୁଛୁ, କିନ୍ତୁ ତାହା ସଠିକ୍ ମାତ୍ରାରେ ହୋଇପାରୁଛି କି? ଦେଖନ୍ତୁ, ସମ୍ପୂର୍ଣ୍ଣ ଓଡ଼ିଶାରେ ବର୍ତ୍ତମାନ କୋଭିଡ୍ର ଦ୍ୱିତୀୟ ଲହର ମାଡ଼ି ଚାଲିଛି ଏବଂ ଏଇଟା ସମଗ୍ର ଓଡ଼ିଶାରେ ଭୟଭୀତ ସୃଷ୍ଟି କରିଛି ଏବଂ ବରଗଡ଼ରେ ମଧ୍ୟ ଆତଙ୍କର ଲହରୀ ଖେଳୁଛି। କିନ୍ତୁ କଥା ହେଲା, କୋଭିଡ୍ ବଢ଼ୁଛି, କରୋନା ବଢ଼ୁଛି, ତା ନାଁରେ ଖାଲି ଆଇନ କଡ଼ା ଆଇନ କରିଦେଲେ କିମ୍ବା ଫାଇନ୍ କରିଦେଲେ ବା ଜରିମାନା କରିଦେଲେ କରୋନା ପଳାଇଯିବ ନାହିଁ। ଏଥିପାଇଁ ଦରକାର ସବୁବେଳେ ପ୍ରିଭେନ୍ସନ୍ ଇଜ୍ ବେଟର୍ ଦେନ୍ କ୍ୟୁର୍ ପ୍ରୋସିଜିଅର୍। ଏଇ ଯେଉଁ ପ୍ରିନ୍ସିପଲ୍ ଦରକାର ଯେ ପ୍ରତିଷେଧ ଆଗ, ତାପରେ କ୍ୟୁର୍, କିନ୍ତୁ ପ୍ରତିକାରକ ବ୍ୟବସ୍ଥା କରିକି ଲାଭ ନାହିଁ। ଆଗ ପ୍ରତିଷେଧକ ବେଳ ଥାଉ, ବନ୍ଧ ବାନ୍ଧିବା ଦରକାର। ତ ଏବେ ବରଗଡ଼ରେ ଯେଉଁ ସୀମାନ୍ତବର୍ତ୍ତୀ ଅଞ୍ଚଳ ଆମର ରହିଛି, ଛତିଶଗଡ଼ ଅଞ୍ଚଳ, ରାୟପୁର ଅଞ୍ଚଳ, ସେଠାରୁ ବରଗଡ଼କୁ, ବରଗଡ଼ରୁ ସେଠାକୁ ଯିବା ଆସିବା ଖୁଲୁମ୍ ଖୁଲା ଚାଲିଛି, ଗାଡ଼ି ମଟର ଇତ୍ୟାଦି ଇତ୍ୟାଦି। ଏଇ କିଛି ଦିନ ତଳେ ଗୋଟେ ବୈଠକ ହୋଇଥିଲା ପ୍ରଶାସନ ତରଫରୁ ଏବଂ ସେଥିରେ ମଧ୍ୟ ଏ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଏହା ଉପରେ ଖୁବ୍ ତୀକ୍ଷ୍ଣ ଦୃଷ୍ଟି ଦିଆଯାଉଛି ବୋଲି କୁହାଯାଉଥିଲା। କିନ୍ତୁ କ'ଣ, ଏଇଟା ବର୍ତ୍ତମାନ ଏମିତି ଚାଲିଛି କୋଭିଡ଼ କଟକଣା, କୋଭିଡ୍ କଟକଣା ଯେମିତି ଆଗ ସାମ୍ନାରୁ 3ଟା ତାଲା ଦିଆହେଇଛି ଏବଂ ପଛ ପାଖରୁ ରାସ୍ତା ପୁରା ମେଲା କରିଛି। କିଛି ଲୋକ ସଚେତନ ଅଛନ୍ତି, କିନ୍ତୁ ଆଉ କିଛି ଲୋକ ଅମାନିଆ ଅଛନ୍ତି।